ଦେଖନ୍ତୁ ବନ୍ଧୁଗଣ କେମିତି ଏମାନେ ଖୋଲା ରାସ୍ତାରେ ପୁରା ଖୋଲା ରୋମାନ୍ସ କରୁଛନ୍ତି। ଏମାନଙ୍କୁ ଟିକେ ବି ଲାଜ ସରମ ନାହିଁ। ସେଇଥିପାଇଁ ଏମାନେ ଦେଖନ୍ତୁ ପୁରା ସୁନସାନ ରାସ୍ତା, ଚାରିପଟେ ସୁନସାନ ରାସ୍ତା। ଏମାନେ କେମିତି ସେ ସୁନସାନ ରାସ୍ତାରେ ଏପଟେ ସେପଟେ ଦେଖୁଛନ୍ତି, କାଳେ କିଏ ଆସୁଛି କି କିଏ ଦେଖୁଛି କି ଏଇ ଭାବି ସେମାନେ ଦେଖନ୍ତୁ ଆଗ ପଛ କିଛି ବିଚାର ନ କରି କିନ୍ତୁ ରୋମାନ୍ସ କରିବାରେ ଲାଗିଛନ୍ତି। ଆଉ ଏମାନଙ୍କୁ ଜଣା ନାହିଁ ଯେ ଛାତ ଉପରେ ଜଣେ କିଏ ଭିଡ଼ିଓ ସୁଟ୍ କରିଛି ବୋଲିକି ତାଙ୍କୁ ସେ ବିଷୟରେ କିଛି ଜଣା ନାହିଁ। ସେଇଥିପାଇଁ ତାଙ୍କ ମନ ଇଚ୍ଛାରେ ସେମାନେ କେମିତି ରୋମାନ୍ସ କରୁଛନ୍ତି ଏବଂ କିଛି ଶବ୍ଦ ପାଇଗଲେ କିଏ ଆସୁଛି ବୋଧେ, ସେଇଥିପାଇଁ ସେମାନେ ସାଇଡ୍ ହେଇଗଲେ।